जीवन बचाइबाकु संघर्ष शहेरु अधिक आदिवासी परिवार को अवहेला पड़िनी प्रशासनिक अधिकारी पाद गुणपुर ब्लॉक ठारु 30 किलोमीटर दूर पहाड़िया पर्वत जंगल घेरा पुट साही ग्राम एठार 20 ऊर्ध परिवार 100 रु ऊर्ध लोक बसवास करथुवा बेले प्राय समस्त परिवार आदिवासी अटंती आदिवासी विकास पे सरकार विभिन्न योजना मान करछंती प्रशासनिक अवहेलारु उपांत इलाकारे पहुंची पारुनी सरकारी योजना ଏହିପରି ଆମର ପରିସ୍ଥିତି ଅଛି। ଏହାର ରୋଡ଼ ବି ନାହିଁ, କିଛି ବି ନାହିଁ। ଯେତିକି ଆମର ଜ୍ୱର ମୁଣ୍ଡ ବତା ହେଲେ ଗାଡ଼ି ଯିବା ପାଇଁ ଅସୁବିଧା, ଆମେ ବେଶୀ ଅସୁବିଧା ହେଉଛି ଆଜ୍ଞା। ଯେତେବେଳେ ଇଲେକ୍ସନ୍ ହେବ ସେତେବେଳେ ଆସୁଛନ୍ତି, କହୁଛନ୍ତି ଯେ ରାସ୍ତା ଘରେଇବୁ ସବୁ ହେବ ବୋଲି କହୁଛନ୍ତି। ଏପର୍ଯ୍ୟନ୍ତ ଇଲେକ୍ସନ୍ ହେଇକି ଏପର୍ଯ୍ୟନ୍ତ ଗୋଟେ 2 ବର୍ଷ ହେଲା, ସିନା ସରପଞ୍ଚ ବି ଏପର୍ଯ୍ୟନ୍ତ ଆସିନାହିଁ କିମ୍ବା ସଜିଏ ବି ଆସିନାହିଁ। ଏହିପରି ଆମର ଦୁଃଖ ଅଛି। ଅଙ୍ଗନବାଡ଼ି ପିଲାମାନେ ଯିବା ପାଇଁ ବର୍ଷା ଦିନେ ଯାଇପାରୁନାହାନ୍ତି, ଆଉ ଚାଉଳ ଆଣିବା ପାଇଁ ଅସୁବିଧା ହେଇଯାଉଛି, ଆଉ ପେନ୍ସନ୍ ଯିବା ପାଇଁ ବୁଢ଼ାବୁଢ଼ୀ ଯାଇପାରୁନାହାନ୍ତି, ଏତେ ଅସୁବିଧା ହେଇଯାଉଛି। ଆମର ସରକାର ଏତିକି ଆମେ ଜଣାଉଛୁ, ହେଲେ ବି ଗୋ ଟାଇମ୍ ଗୋଟେ ଟାଇମ୍ରେ ଆସିକି ଆମର ଆସୁଛନ୍ତି, ଦେଖୁଛନ୍ତି, ଆଉ ଜିତିଲା ଉପରେ ତାଙ୍କମାନେ ଛାଡ଼ି ପାଚି ଯାଉଛନ୍ତି। ଆମ ପାଖରେ କି କାମ ହେଲେ ଆମକୁ ସାହାଯ୍ୟ କରୁନାହାନ୍ତି, ଏପରି ଅସୁବିଧାରେ ଆମେ ଅଛନ୍ତି ଆଜ୍ଞା। ଏଇ ଗ୍ରାମକୁ ରାସ୍ତା କହିଲେ ଖାଲ ଢିପ ପଥୁରିଆ ପାହାଡ଼ିଆ ରାସ୍ତା, ଗାଡ଼ି ଯିବା ତ ଦୂରର କଥା, ଏହି ରାସ୍ତାରେ ଚାଲିବା ବି ମୁସ୍କିଲ। ଗ୍ରାମକୁ ଯିବାକୁ ହେଲେ କିଆଁଫୁଲ ନାଳ ଦେଇ ଯିବାକୁ ପଡ଼ିଥାଏ। ବର୍ଷାଦିନେ ଏକ ପ୍ରକାରର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥାଏ। ଗ୍ରାମକୁ ସବୁଦିନିଆ ରାସ୍ତା ଖଣ୍ଡେ ନଥିବାରୁ ରୋଗୀ ଏବଂ ଗର୍ଭବତୀକୁ 2 କିଲୋମିଟର ଖଟିଆ କିମ୍ବା ଷ୍ଟ୍ରେଚରରେ ନାଳ ପାର କଲାପରେ 108 ଆମ୍ବୁଲାନ୍ସ ସେବା ମିଳିଥାଏ। କେବେ କେବେ ରୋଗୀ ବାଟରେ ଜୀବନ ହାରୁଥିବା ବେଳେ ଗର୍ଭବତୀ ରାସ୍ତାରେ ପ୍ରସବ କରୁଥିବା ନଜିର ରହିଛି। ରାସ୍ତାଘାଟ ଅସୁବିଧା, ତାପରେ ପେସେଣ୍ଟ ହେଲେ ମେଡ଼ିକାଲକୁ ଯାଇପାରୁନୁ, ଆମ୍ବୁଲାନ୍ସ ଆସିପାରୁନି, ତାପରେ ଏ ରାସ୍ତାଘାଟ ପାଣି ନାଇକା, ଏ ବ୍ରିଜ 3-4 ବର୍ଷ ହେଇଗଲାଣି, ହେଇପାରୁନି, ପେଣ୍ଡିଂରେ ଅଛି, କିଏ ଜଣାଇଲେ କିଏ କହୁନାହାନ୍ତି। ସେ ଆମର ପରିବାର 100 ଉପରେ ଅଛି ଆଜ୍ଞା। ତା ମଧ୍ୟ ଆମର ମେଡ଼ିକାଲ ଗୁଣପୁର ଡନ୍ସରା ଏ ଯିବା ପାଇଁ ଅସୁବିଧା, ଆମ୍ବୁଲାନ୍ସ ଆସିବା ପାଇଁ ଅସୁବିଧା, ଲୋକ ଯିବା ପାଇଁ ମଧ୍ୟ ଅସୁବିଧା। ସେଟା ପାଇଁ ସରକାର ଆମେ ଜଣାଉଛୁ, ଏବେ ଯାଇ କିଏ ଦେଖୁନାହାନ୍ତି, ସରପଞ୍ଚ ମଧ୍ୟ ସଭ୍ୟ ମଧ୍ୟ ଆମର ସୁଯୋଗ ନେଉନାହାନ୍ତି। ଗ୍ରାମରେ ରାସ୍ତା କିମ୍ବା ପାଣିର ସମସ୍ୟା ରହିନାହିଁ, ଆବାସ ଏଠି ଉପହାସ ପାଲଟିଛି। ଗ୍ରାମରେ 20 ପରିବାର ଥିଲେ ବି କାହାରିକୁ ଆବାସ ଯୋଜନାରେ ଘରଟିଏ ମିଳିନାହିଁ, ଫଳରେ ଲୋକେ ଭଙ୍ଗା ଦଦରା ଝାଟିମାଟି କୁଡ଼ିଆରେ ଜୀବନ କାଟୁଛନ୍ତି। ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇ ଯାଇ ନୟାନ୍ତ ହେବା ପରେ ମଧ୍ୟ କାହାରିକୁ ଘର ଖଣ୍ଡିଆ ମିଳିନାହିଁ, ଭାଗ୍ୟକୁ ନିନ୍ଦି ଜୀବନ କାଟୁଛନ୍ତି ଗ୍ରାମବାସୀ। ଅସୁବିଧା, ପାଣି ଅସୁବିଧା, ରାସ୍ତା ଅସୁବିଧା, ଆଉ ଆମେ ସେପରି ଗ୍ରାମରେ ଗୋଟିଏ ବି ନଳକୂପ ନାହିଁ, ଫଳରେ ଲୋକେ ସିଧାସଳଖ ଚୁଆ ଉପରେ ଭରସା କରିବାକୁ ବାଧ୍ୟ ହୋଇଥାନ୍ତି। ଗ୍ରାମର ମହିଳାମାନେ ଜଙ୍ଗଲ ଭିତରେ ଥିବା ଚୁଆଁର ଦୂଷିତ ପାଣିକୁ ପାନୀୟ ଭାବେ ଗ୍ରହଣ କରି ବହୁ ସମୟରେ ଝାଡ଼ା ବାନ୍ତି ଭଳି ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି ଗ୍ରାମବାସୀ। ଏଇ ଝରଣା ପାଣି ପିଇକି ଆମକୁ ବହୁତ ଅସୁବିଧା ହେଉଛି, ଆଉ ମ୍ୟାଲେରିଆ ଜ୍ୱର ଏମିତି ଝାଡ଼ା ବାନ୍ତି ହୋଇ ସମସ୍ତେ ଏମିତି ଅସୁବିଧାରେ ପଡ଼ୁଛୁ। ଏଥିପାଇଁ ସରକାରଙ୍କୁ ଆମେ ଜଣାଇଅଛୁ ଯେ ଆମକୁ ଟିକେ ସୁବିଧା ଅସୁବିଧାରେ ଆମକୁ ସାହାଯ୍ୟ କରି ଭଲ ପାଣି ଦିଆଯାଉ। କୌଣସି ପ୍ରଶାସନିକ ଅଧିକାରୀଙ୍କ ପାଦ ନ ପଡ଼ିବା ଦୁଃଖ ପରିତାପର ବିଷୟ ହୋଇଛି। ସେପରି ସରପଞ୍ଚ ନେତା ମନ୍ତ୍ରୀ ଏ ଗ୍ରାମକୁ କେବଳ ନିର୍ବାଚନ ବେଳେ ହିଁ ଆସିଥାନ୍ତି, ଆଉ ଅନ୍ୟ ସମୟରେ ଭୁଲି ଯାଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।